ଏତେ ବଡ଼ କଳାକାର ତାକୁ ତାକୁ ବି ଟିକେ ଦେଖନ୍ତୁ, ପଛରେ କିଛି କଲେ କିଛି ଆଉ ଲାଭ ନାହିଁ, କିନ୍ତୁ ଠିକ୍ ଟାଇମ୍ରେ କଲେ ବହୁତ ଉପକୃତ ହେବେ। ଆଉ ନବୀନ ପଟ୍ଟନାୟକ ସାର୍ ତ ବହୁତ ହୃଦୟ ଲୋକ, ହୃଦୟବାନ ଲୋକ, ତାଙ୍କୁ ରିକ୍ୱେଷ୍ଟ କରିବି ଯେ ସବୁ କଥା ଟିକେ ଦାୟିତ୍ୱ ନେଇକରି ବୁଝନ୍ତୁ। ବହୁତ କମ୍ ମିଳିଛି, ଯେଉଁଟାକି ଆମେ ସେ ବହୁତ ଟେନସନ୍ ଅଛୁ ସେଥିପାଇଁ, ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ସମସ୍ତେ ସାହାଯ୍ୟ କରନ୍ତୁ, ସେମିତି ଜଲ୍ଦି ସୁସ୍ଥ ହେଇକି ଆସନ୍ତୁ। ଧନ୍ୟବାଦ। ଏମିତି ଏକ ପିଣ୍ଟୁ ଗଲେ ସେମିତି ଭଲରେ ଫେରନ୍ତୁ, ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି। ପିଣ୍ଟୁ ଯେମିତି ସୁସ୍ଥ ହେଇକି ବହୁତ ଶୀଘ୍ର ଫେରନ୍ତୁ, ଏବଂ ଓଡ଼ିଆ ଦର୍ଶକଙ୍କୁ ଓଡ଼ିଆ ମୁଭି ପାଇଁ ସେ ବହୁତ ଏଣ୍ଟରଟେନ୍ କରିଛନ୍ତି, ଆଉ ଆସିଲା ପରେ ସେ ଏଣ୍ଟରଟେନ୍ କରିବେ। ଆଉ ଓଡ଼ିଶାବାସୀଙ୍କୁ ଏତିକି କଥା କହିବି ମୁଁ, ଯଦି ପିଣ୍ଟୁ ନନ୍ଦ ଆପଣଙ୍କୁ ଏଣ୍ଟରଟେନ୍ କରିଥିବେ, ତେବେ ଆପଣମାନେ ବି ମୁଁ ହାତ ଯୋଡ଼ି କହୁଛି, ତାଙ୍କ ପାଇଁ ବି କିଛି କରନ୍ତୁ। ସେଇ 5000 ହିଁ ଦେଇପାରିଲି, ଅଧିକା ଦେଇପାରିଲିନି, କିନ୍ତୁ ଆମର ପିଲାମାନେ ଯେଉଁ ଜୁନିୟର ପିଲାମାନେ ଥିଲେ ସେ ବି କିଛି ସାହାଯ୍ୟ କରିଛନ୍ତି। ଆଉ ମୁଁ ଓଡ଼ିଶାବାସୀକି ବି ପ୍ରାର୍ଥନା କରୁଛି, ସମସ୍ତେ କି କହୁଛି ମୁଣ୍ଡିଆ ମାରିକି, ଯେ ସମସ୍ତେ କିଛି କିଛିଟା ବି ସାହାଯ୍ୟ କରନ୍ତୁ, ପିଣ୍ଟୁ ଭାଇ ଭଲ ହେଇଯାଆନ୍ତୁ, ଯେମିତି ଆଗରୁ ଯେମିତି ଆକ୍ଟିଂ କରୁଥିଲେ ସେମିତି ସମସ୍ତଙ୍କ ମୁହଁରେ ହସ ଦିଅନ୍ତୁ।